ଆଜିର ଭିଡ଼ିଓରେ କୌଣସି ପଲିଟିକ୍ସ ଉପରେ କିଛି କଥା ନାହିଁ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। କ'ଣ ନା, ବିଲେଇକୁ ଯେତେବେଳେ ଆମେ ଦେଖୁ, ୟୁଜୁଆଲି ଆମ ସାମ୍ନାରେ ଯେତେବେଳେ ବିଲେଇ ଚାଲିଯାଏ, ଆମେ ବହୁତ ନେଗେଟିଭ୍ ଭାବିଥାଉ। ଆମେ ଭାବୁ ଆମର ଖରାପ ହେବ, ଆଗକୁ କିଛି ଖରାପ ହେବାର ଅଛି। ମୋ ଲାଇଫ୍ର ୱାନ୍ ଅଫ୍ the most, ମାନେ କ'ଣ କହିବି ସେଇଟାକୁ, ମାନେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ବିଲେଇକୁ ନେଇକି ଅଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଗୋଟେ ଛୋଟ ସର୍ଟ ଷ୍ଟୋରିରେ ମାନେ ଏଣ୍ଡ କରିଦେବି, ସର୍ଟକଟ୍ରେ କହିଦେବି ଆପଣମାନଙ୍କୁ। ସୋ ମୁଁ 10th କ୍ଲାସ୍ରେ ପଢ଼ୁଥାଏ। ସେତେବେଳେ କ'ଣ ଥିଲା ନା, ମୁଁ ବହୁତ ଛୋଟ ଥିଲି। ମୁଁ ଯେତେବେଳେ ବି ଟ୍ୟୁସନ୍ ଯିବି ୟା ଫିର୍ ସ୍କୁଲ ଯିବି, ଯଦି ମୋ ସାମ୍ନାରେ ବିଲେଇ ଗଲା, ମୁଁ ସିଓର ହେଇଯାଏ ଆଜି ମୁଁ ଟ୍ୟୁସନ୍ରେ ସାର୍ଙ୍କ ପାଖରୁ ମାଡ଼ ଖାଇବି, ନହେଲେ ସ୍କୁଲରେ ସାର୍ଙ୍କ ପାଖରୁ ମାଡ଼ ଖାଇବି। ମାଡ଼ ଆଜି ମୁଁ ଯାହା ବି ହେଲେ ଖାଇବି, କାହିଁକିନା ମୁଁ ଆଜି ବିଲେଇ ଦେଖିଛି, ବିଲେଇ ମୋତେ କାଟିଛି। ତ ମୁଁ କ'ଣ କରେ ନା, ଛୋଟ ଥିଲି, ବୁଦ୍ଧି କମ୍ ଥିଲା, ଟେକା ପଥର ଯାହା ଧଇଲି ବିଲେଇକୁ ଗୋଡ଼ାଏ, ଗୋଡ଼େଇକି ମାରେ। ସେତେବେଳେ ମୁଁ ସେମିତି ଥିଲି, ବିଲେଇକୁ ମାରେ, ମାନେ ଟେକା ପତ୍ର ମାରି। ମୋ ମମି ମୋତେ ସବୁବେଳେ କହିବ, "ଆଉ ତୁ ବିଲେଇକି ମାର ନା, ତୁ ଲୁଣ ଦେବୁ ବ୍ରାହ୍ମଣକୁ ଏତିକି ଟଙ୍କା, କାହିଁ ମାରୁଛୁ?" ମୋ ମମି ମୋତେ ସବୁବେଳେ ପାଟି କରେ। ମୁଁ କିନ୍ତୁ ଶୁଣେନି। ମୁଁ କହେ, "ନାଇଁ, ମୁଁ ତାକୁ ଦେଖିଲି, ମୋର ଅଶୁଭ ହେବ, ମୁଁ ଏଇଖିଣିକା ମାଡ଼ ଖାଇବି।" ମୁଁ ଗୋଡ଼େଇକି ମାରେ ତାଙ୍କୁ। ତ ଇଏ ଗୋଟେ ପିରିୟଡ଼ ଟାଇମ୍ ଥିଲା। ସେଇ ସମୟରେ ବିଲେଇକି ଦେଖିଲେ ମୁଁ ଗୋଡ଼େଇକି ମାରୁଥିଲି। ଛୋଟ ଥିଲି ଯେତେବେଳେ, ମାନେ ଯେତେବେଳେ ମୁଁ ଦଶମ ପଢ଼ୁଥିଲି, ମାନେ ସ୍କୁଲ ଟାଇମ୍ରେ କଥା କହୁଛି। ତାପରେ 10th ପରୀକ୍ଷା ମୁଁ ଦେଲି। ମାନେ ସବୁଠାରୁ ଟପ୍ ସ୍କୁଲରେ ଆମେ ପରୀକ୍ଷା ଦେଇଥିଲୁ, ପଟ୍ଟାମୁଣ୍ଡାଇ ଗାର୍ଲସ ହାଇସ୍କୁଲ। ବହୁତ ଷ୍ଟ୍ରିକ୍ଟ ସେଣ୍ଟର ଥିଲା। 90 ପିଲା ପରୀକ୍ଷା ଦେଇଥିଲୁ। ମୋର ତ ସେତେବେଳେ ଯାହା ପାଠ ହେଉଥିଲା ମୁଁ ଜାଣିଛି। ମୁଁ ତ ଥରେ ବ୍ୟାକ୍ ବେଞ୍ଚର୍ସ ଥିଲି ସ୍କୁଲରେ, ତ ପଛରେ ବସୁଥିଲି। ପାଠକୁ ଆକ୍ଚୁଆଲି ସେ ପର୍ଯ୍ୟନ୍ତ ମୁଁ ବୁଝିନଥିଲି। ମୁଁ ଯେତେବେଳେ ପାଠକୁ ବୁଝିଲି, ରିଏଲାଇଜ୍ କଲି, ସେତେବେଳେ ମୁଁ ପାଠ ପଢ଼ିବା ଷ୍ଟାର୍ଟ କଲି। ବଟ୍ ସ୍କୁଲ ପର୍ଯ୍ୟନ୍ତ ମୁଁ ପାଠକୁ ଆକ୍ଚୁଆଲି ବୁଝିନଥିଲି, ମାନେ ପ୍ରପରଲି ବୁଝିନଥିଲି କି ମୁଁ ପାଠ ପଢ଼ିକି ହେବି କ'ଣ। ପାଠଟାକୁ ମୁଁ କଲେଜ ଲାଇଫ୍ରେ ହିଁ ବୁଝିଲି। ଯେତେବେଳେ ମୁଁ କେନ୍ଦ୍ରାପଡ଼ା କଲେଜ ଆସିଲି, ପୁରା ପ୍ରପରଲି ବୁଝିଗଲି କି ମୋତେ କ'ଣ କରିବାର ଅଛି। ସେ ଗୋଟେ ଅଲଗା ଫେଜ୍, ସେଇଟା ମୁଁ କହିବି। ବଟ୍ ଏବେ ଆମେ ଆସିବା ବିଲେଇ ସେ ଷ୍ଟୋରିଟାକୁ ଶୁଣିବା। ତ ମୁଁ ତ ଭଲ ପଢ଼ୁନଥିଲି। ମୋର 10th result ଆସିବାର ଥାଏ। ଯେତେବେଳେ ମୋର 10th result ଆସିବାର ଥିଲା, 10th result ଦିନ ମୁଁ ସିଓର ଥିଲି ମୁଁ ଫେଲ୍ ହେବି। ଫ୍ରାଙ୍କଲି ସ୍ପିକିଂ, ମୁଁ ମାନେ ଭିଡ଼ିଓ କରୁଛି ବୋଲି ଇଏ କରି କହୁନି, ଇମ୍ପ୍ରେସ୍ କରିବାକୁ କହୁନି, but it's true, really true. ମୋର କନଫିଡେନ୍ସ ନଥିଲା ମୋ ନିଜ ଉପରେ, କାହିଁକିନା ମୁଁ ଭଲ ପଢ଼ୁନଥିଲି। ମୋର ପାଠ ହିଁ ହେଉନଥିଲା। ମୋତେ ପାଠ ଦେଖିଲେ ଟେନସନ୍ ଲାଗୁଥିଲା ସେତେବେଳେ। ମୁଁ ଭାବେ ସେତେବେଳେ, ଏଇ ପାଠ ପାଠ କିଏ ବାହାର କଲା? ଆମ ସ୍କୁଲରେ ଆମେ ସାଙ୍ଗମାନେ କଥା ହଉ ଏ ବିଷୟରେ, ଯେଉଁମାନେ ସବୁ ଆମେ ବ୍ୟାକ୍ ବେଞ୍ଚର୍ସରେ ଥିଲୁ ସେତେବେଳେ। ତ ଯେଉଁଦିନ ରେଜଲ୍ଟ ଆସିବାର ଥିଲା, ସେଦିନ ମୁଁ ରେଜଲ୍ଟ ଦେଖୁନଥିଲି। ସକାଳେ ରେଜଲ୍ଟ ଦେଖିବାକୁ ଯାଉନଥିଲି। ମୁଁ ସିଓର ଥିଲି, ୟାର, ମୁଁ ତ ଫେଲ୍ ହେବି, ମୁଁ କାହିଁ ଯିବି ରେଜଲ୍ଟ ଦେଖିବା ପାଇଁ? ମୁଁ ବୁଲୁଥିଲି। ବୁଲି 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 3ଟା ବେଳେ ଘରକୁ ଆସିଲି। ମୋ ମମି ମୋତେ କହିଲା, "ଆଉ ଯାଉନୁ ତୁ ରେଜଲ୍ଟ ଦେଖିବୁ?" ମୁଁ କହିଲି, "ତମମାନେ ମୋ ରେଜଲ୍ଟ ଦେଖିନ?" କହିଲେ, "ନା, ଆମେ ଦେଖିନୁ, ତୁ ଦେଖିବା ପାଇଁ ଯିବୁ?" ବିଶ୍ୱାସ କର, ମୁଁ ଟେନସନ୍ ହେଇଗଲି। ମୁଁ କହିଲି, ଶଳା, ମୁଁ ଫେଲ୍ ହେଇଥିବି ପକ୍କା, ସିଓର ମୁଁ ଫେଲ୍ ହେଇଥିବି। ତ ମୁଁ ସେଠୁ ବାହାରିକି ଗଲି, ମାନେ ସାଇକେଲ ଧରିକି ଗଲି। ଜଷ୍ଟ ମୁଁ ଆମ ଘରର ଗୋଟେ ରାସ୍ତା ଅଛି, ସେଠି ଟିକେ ଢିଅ ଗୋଟେ ଅଛି, ସେଠି ମୁଁ ତଳକୁ ଗଡ଼େଇଛି। ମୋ ସାମ୍ନାରେ ସଡନଲି ଗୋଟେ ବିଲେଇ ପଳେଇଗଲା। ଯେତେବେଳେ ମୋ ସାମ୍ନାରେ ବିଲେଇ ପଳେଇ ଗଲା ଗଲା, ମୁଁ ମୋ ମାନେ ସାଇକେଲକୁ ଥୋଇଦେଲି, ମୁଣ୍ଡରେ ହାତ ଦେଇ ବସିଲି। ମୁଁ କହିଲି, ସିଓର ମୁଁ ଫେଲ୍, ମୁଁ ଆଉ ଯିବିନି, ରେଜଲ୍ଟ ମୁଁ ଦେଖିବାର ନାହିଁ। ବିଶ୍ୱାସ କରନ୍ତୁ ଆଜ୍ଞା, କେହି ଜଣେ ବଡ଼ ଲୋକ ଯେତେବେଳେ ଆପଣଙ୍କୁ କିଏ କିଛି କହୁଛନ୍ତି, ସେ ସମୟରେ ତାଙ୍କ କଥା ଶୁଣିନେବେ। ଜଷ୍ଟ ସେଇ ବାଟେ ଆମ ଘର ପାଖରେ ଜଣେ ବଡ଼ ବାପା ହିସାବ ହେବେ, ସେ ଆସିଲେ। ମୋତେ ପଚାରିଲେ, କହିଲେ, "ତୋର କ'ଣ ହେଲା, ବସଛୁ କାହିଁ ଏମିତି?" ମୁଁ କହିଲି, "ବଡ଼ ବାପା, ଆଉ ମୁଁ ରେଜଲ୍ଟ ଦେଖିବାକୁ ଯାଉଥିଲି, ମୋର 10th result, ମୋ ସାମ୍ନାରେ ଗୋଟେ ବିଲେଇ ଗଲା, ମୁଁ ତ ଫେଲ୍, ମୁଁ ଆଉ ଯିବିନି ରେଜଲ୍ଟ ଦେଖିବାକୁ।" ତ ବଡ଼ ବାପା ମୋତେ କହିଲେ, କହିଲେ, "ହେ ପାଗଳଟା କିରେ? ଆଉ ବିଲେଇ ଦେଖିଲେ ତୋତେ କିଏ କହିଲା ଅଶୁଭ? ବିଲେଇ ଦେଖିଲେ ଶୁଭ। ତୁ ଯା, ତୁ ଦେଖିବୁ, ତୁ ପାସ୍ କରିଥିବୁ।" ମୁଁ ତ ଛୋଟ ଥିଲି। ମୁଁ ମନେ ମନେ କହିଲି, ମୁଁ କହିଲି, "ଏ ବୁଢ଼ା ବୋଧେ କିଛି ଜାଣିନି, ଆଉ ଇଏ ମୋତେ ଏଇଆ କହୁଛନ୍ତି, ଆଉ ବିଲେଇ ଦେଖିଲେ କ'ଣ କହୁଛନ୍ତି ଶୁଭ? ମୁଁ ତ ଛୋଟବେଳୁ ଦେଖୁଛି ବିଲେଇ ଦେଖିଲେ ଅଶୁଭ, ଅଶୁଭ, ଅଶୁଭ।" ତ ଛାଡ଼ନ୍ତୁ, ତାପରେ ମୁଁ ସାଇକେଲ ଧରି ଗଲି। ମୋର ଗୋଟେ ସାଙ୍ଗ ବି ମୋ ସାଙ୍ଗରେ ଗଲା। ଦୁଇ ଜଣଙ୍କର ରେଜଲ୍ଟ ଦେଖିଲୁ। ବିଶ୍ୱାସ କରନ୍ତୁ, ମୋ ଲାଇଫ୍ର ସବୁଠାରୁ ବେଷ୍ଟ ମୋମେଣ୍ଟ ସେଇଟା ଥିଲା, ଯେଉଁଦିନ ମୁଁ 10th pass କରିଥିଲି। ମାନେ 90 ପିଲାରୁ 23 ପିଲା ପାସ୍ କରିଥିଲେ, ତା ଭିତରେ ମୋ ନାଁ ଥିଲା। I am glad that କି I was a part of that group. So ଯେତେବେଳେ ମୋ ରେଜଲ୍ଟ ଆସିଲା, ମୋତେ ତ ସେ ରେଜଲ୍ଟ ଦେବାଲା ଯେ ଆମର ଇଣ୍ଟରନେଟ୍ରେ ଦେଖିକି କହିଲା, କହିଲା, "ତମେ ପାସ୍ କରିଛ।" ବିଶ୍ୱାସ କରନ୍ତୁ, ଥାର୍ଡ଼ ଡିଭିଜନରେ ମୁଁ ଯେତିକି ସେଲିବ୍ରେସନ୍ କରିଥିଲି, ପିଲା ଫାର୍ଷ୍ଟ ଡିଭିଜନରେ ବି କରିନଥିବେ। But I was so happy କି ମୁଁ ପାସ୍ କରିଛି। ସେଇ ଦିନଠୁ ବିଲେଇ ପ୍ରତି ମୋର ନେଗେଟିଭିଟି ପୁରା କମ୍ପ୍ଲିଟଲି ପଳେଇଗଲା, କମ୍ପ୍ଲିଟଲି ପଳେଇଗଲା। ମାନେ ମୁଁ ଏତେ ପଜିଟିଭ୍ ହେଇଗଲି ସେ ଜୀବ ପ୍ରତି। ମୁଁ ଟେକା ପଥର ମାରିବା ତ ଦୂରର କଥା, ମାନେ ତାକୁ ଦେଖିଲେ କେବେ ମୁଁ ଫିଲ୍ ବି କରିନି କି ମୋ ପାଇଁ ଅଶୁଭ। ଥରେ ରିସେଣ୍ଟ କଥା କହୁଛି, ମୁଁ ଥରେ ଗାଡ଼ି ନେଇକି ଗଲି ସମହ୍ୱେୟାର, ଆମ ସେଇ ଭିଲେଜ ଏରିଆରେ। ମୋ ଗାଡ଼ି ସାମ୍ନାକୁ ଗୋଟେ କାର୍ ନେଇକି ଯାଉଥିଲି, ମୋ ଗାଡ଼ି ସାମ୍ନାକୁ ଗୋଟେ ବିଲେଇ ଆସିଲା, ଛିଡ଼ା ହେଲା। ମୋତେ ସିଏ ହୋଲ୍ଡ କଲା ସେ ଜାଗାରେ। Almost 15 to 20 second ସେ ମୋତେ ହୋଲ୍ଡ କଲା ସେ ଜାଗା ଉପରେ, ଗଲାନି ଗାଡ଼ି ସାମ୍ନା। ମୁଁ ଗାଡ଼ି ବ୍ରେକ୍ ମାରିକି ଛିଡ଼ା ହେଲି। ସେ ଅନେଇଲା ମୋତେ, ମୋ ଗାଡ଼ିକି ଅନେଇଲା, ତାପରେ ସିଏ ଗଲା। But I felt very positive. ମୁଁ କହିଲି, ନାଇଁ ୟାର, ମୁଁ ଏ ଜିନିଷ ଫିଲ୍ କରିଛି। ସୋ ଆପଣମାନେ କ'ଣ ଫିଲ୍ କରୁଛନ୍ତି? ବିଲେଇ ଦେଖିଲେ ଆକ୍ଚୁଆଲି ଶୁଭ ନା ଅଶୁଭ? ମୁଁ ତ ଭାବେ ବିଲେଇ ଦେଖିଲେ ଶୁଭ, କାହିଁକିନା ମୋ ଲାଇଫ୍ରେ ସେଇ ଇନସିଡେଣ୍ଟ ପରଠୁ ମୁଁ ମୋ ଲାଇଫ୍ର ଚେଞ୍ଜେସ୍ ବହୁତ ହେଇଛି, ଯେଉଁ ଚେଞ୍ଜେସଟା ମୋତେ ସେମାନଙ୍କ ପ୍ରତି ବହୁତ ପଜିଟିଭ୍ କରିଛି। ଆମ ଘରେ ବି ଏବେ ଦୁଇ ତିନିଟା ବିଲେଇ ଅଛନ୍ତି। ଆମ ଘରେ ସମସ୍ତେ ତାଙ୍କୁ ମାନେ ଖାଇବାକୁ ଦିଅନ୍ତି। ମୁଁ ବି ଦିଏ, ମୋ ମମି ଦିଅନ୍ତି, ମୋ ସାନ ଭାଇ ଅଛି, ସିଏ ଦିଏ। ତ ବିଲେଇ ପ୍ରତି ମୋର ଗୋଟେ ଅଲଗା ଭାବନା ଆସିଯାଇଥିଲା ସେଇ ଦିନଠୁ। ଆଜି ମୁଁ ଭାବିଲି କି ଏଇ ଷ୍ଟୋରିଟା ଆପଣମାନଙ୍କୁ କହିବି, ତାକି ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟରେ କୁହନ୍ତୁ। ବିଲେଇ ଦେଖିଲେ ଶୁଭ ନା ଅଶୁଭ? ଆପଣମାନଙ୍କ ମତାମତ ଜରୁର ଦେବେ ମୋତେ। ଧନ୍ୟବାଦ, ରହିଲି।